ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ବରଫ ଦ୍ୱାରା କେମିତି ଭାବରେ ଆମେ ଭଗବାନ ଶିବଙ୍କୁ ଆରାଧନା କରିପାରିବା। ଯେଉଁ ଯେମିତି ଭାବରେ ଆପଣ କିଛି ଜଳ ଆଣିବେ, ସେ ଜଳରେ କିଛି ଗୋଲାପ ଜଳ ମିଶାଇବେ, ଆଖୁ ରସ କିଛି ମିଶାଇବେ, ଦହି ପଞ୍ଚାମୃତ ଆଖୁ ରସ ଗୋଲାପ ଜଳ ପଇଡ଼ ଜଳ ଏସବୁକୁ କ'ଣ କରିବେ, ଆପଣ ନୂଆ ପାତ୍ର ଗୋଟେ ଆଣିବେ, ଫ୍ରିଜ୍ରେ ଆମିଷ ନଥିବ, ଡିପ୍ ଫ୍ରିଜ୍ରେ ବ୍ୟବହାର କରନ୍ତି କେହି କେହି ପୂଜା ପାଇଁ ତ ଫ୍ରିଜ୍ ବ୍ୟବହାର କରନ୍ତି, ଯଦି ସେଇଟା ତାହେଲେ ବହୁତ ଭଲ, ନହେଲେ ଯଦି ଫ୍ରିଜ୍ ରହିଛି ସେଥିରେ ଆପଣ ଏ ସମସ୍ତ ଜିନିଷକୁ କ'ଣ କରିବେ ରଖିଦେବେ। ଏହାକୁ ପୁରା ବରଫ ଯେଉଁ ହୋଇଯିବ, ଏ ବରଫକୁ ଆପଣ ସାତ ଖଣ୍ଡ ବରଫ କରିଦେବେ, ସାତଟା ଜାଗାରେ ଆପଣ ରଖିଦେଇକି ଛୋଟ ଛୋଟ ବରଫ କଲେ ଏହାକୁ ନେଇ ଶିବଲିଙ୍ଗରେ ଅର୍ପଣ କରିବେ, ବା ଯେମିତି ଭାବରେ ଘର୍ଷଣ କରାଯାଏ ସେଭଳି ଭାବରେ ବରଫରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଭଗବାନଙ୍କୁ ଘର୍ଷଣ, ଏମିତି ଯେଉଁ ଘର୍ଷଣ କରନ୍ତି ନା, ତାଙ୍କ ଉପରେ ଲେପ ଦେଇକି ଧୀରେ ଧୀରେ, କାରଣ ସେ ଥଣ୍ଡାକୁ ବହୁତ ଭଲ ପାଆନ୍ତି। ଯେହେତୁ ସମୁଦ୍ର ମନ୍ଥନରୁ ସବୁ ବିଷପାନ କରିଥିଲେ, ଦେଖିବେ ଶ୍ମଶାନରେ ରହନ୍ତି, ତାଙ୍କର ଗଳାରେ ସର୍ପ ଥାଆନ୍ତି, ଓ ତାଙ୍କୁ ସେ ଥଣ୍ଡା ତାଙ୍କୁ ବହୁତ ଦରକାର, ସେଥିପାଇଁ ତ କୈଳାସ ପର୍ବତରେ ରହନ୍ତି, ଥଣ୍ଡା ବହୁତ ଦରକାର। ତ ବରଫ ଦ୍ୱାରା ବରଫକୁ ଯଦି ଆପଣ ଯଦି ମନ୍ଦିରରେ କରିପାରିବେ ଭଲ, ନହେଲେ ଘରେ ଯଦି ଆପଣ ସ୍ଫଟିକ ଶିବଲିଙ୍ଗ ରଖୁଛନ୍ତି, ଛୋଟ ଛୋଟ ବରଫ ଟୁକୁଡ଼ା ତାଙ୍କ ଉପରେ ରଖିବେ, ତାଙ୍କୁ ଲଗାଇଦେବେ, ବହୁତ ଥଣ୍ଡା ଯେତେ ରହିବେ ସେତେ ତାଙ୍କର ବହୁତ ଆଶୀର୍ବାଦ ମିଳିଥାଏ। ଥରେ କରିକି ଦେଖନ୍ତୁ ନା ଏ ଉପାୟକୁ, କୌଣସି ପ୍ରକାରର ବାଧା କଷ୍ଟ ଅଛି, ଆପଣ ବରଫ ନିଜେ ବନାଇବେ। ଏ ସମସ୍ତ ସାମଗ୍ରୀ, ଏମିତି ନାହିଁ କି ଖାଲି ଜଳକୁ ରଖିଦେଇକି ବରଫ କରିଦେବେ, ଏ ସମସ୍ତ ସାମଗ୍ରୀରେ ଆପଣ ଆଇସ୍ ବନାଇବେ, ଆଇସ୍କୁ ନେଇକି ଭଗବାନ ଶିବଲିଙ୍ଗରେ ଅର୍ପଣ କରିବେ, ବହୁତ ଶୁଭଫଳ। ଏମିତି ଖାଲି ଥୋଇଦେବେନି ତାଙ୍କୁ, ସେ ଆଇସ୍ରେ ତାଙ୍କୁ ପୁରା ଲଗାଇଦେବେ। ଆମ କେମିତି ଆମ ଫେସ୍କୁ ଗ୍ଲୋ କରିବା ପାଇଁ ଆମେ ଖରାରେ ଆସିଲେ କେମିତି ଆଇସ୍ ଲଗାଉଛନ୍ତି, ଆମ ଦେହରେ ଗୋଟେ ଦରଜ ହେଲେ ଆମେ ସେ ଜାଗାରେ ଆଇସ୍ ଦେଉଛନ୍ତି କି ନାହିଁ, ଆଇସ୍ର ଥେରାପି କରୁଛନ୍ତି କି ନାହିଁ, ସେମିତି ଭଗବାନଙ୍କୁ ତାଙ୍କୁ ତ ବେଶୀ ଥଣ୍ଡା ଦରକାର, ତାଙ୍କୁ ସେଥିପାଇଁ ତ ଚନ୍ଦନ ଥଣ୍ଡା, ସେଥିପାଇଁ ଦହି ଥଣ୍ଡା, ସେସବୁ ତ ଥଣ୍ଡା ଜିନିଷ ଆମେ ଦିଅନ୍ତି, ତ ବରଫ ଆକାରରେ ବରଫ ଫର୍ମରେ ଆମେ ବନେଇକି ଯେ ଦେବା, ଏ ବହୁତ ଆପଣ କରିକି ତ ଥରେ ଦେଖନ୍ତୁ ନା, ଦେଖିବେ ଆପଣ କେମିତି ଚମତ୍କାର ରେଜଲ୍ଟ ପାଇବେ ଆପଣଙ୍କ ଲାଇଫ୍ରେ। କିନ୍ତୁ ଶ୍ରଦ୍ଧା ବହୁତ ସାରା ଭଲ ପାଇବା ଦେଇ କରିବେ, ଆପଣ ଯେତେବେଳେ ଜିନିଷକୁ ବି ରଖିବେ ସେଠି ବହୁତ ଆପଣଙ୍କର ଭଲ ପାଇବାଟା ଅଜାଡ଼ି ହେଇ ପଡ଼ୁଥିବ, ସେମିତି ଭଗବାନଙ୍କ ପାଇଁ ଆଇସ୍ ବନଉଛି, ଭଗବାନଙ୍କୁ ଅର୍ପଣ କରିବେ, ଏଇ ତ ଭଲ ପାଇବା, ଏଇ ତ କନେକ୍ଟ ହେବାର ଜିନିଷ। ତ ଏଇଟା କରିକି ଆପଣ, ଶ୍ରାବଣ ମାସ ଆସିଲାଣି, ପ୍ରତ୍ୟେକ ଶ୍ରାବଣ ସୋମବାରରେ ବି ଏଇଟା କଲେ ଇଏ ବହୁତ ଭଲ ରହିବ, ଅଲଗା ଦିନରେ ବି କରିପାରିବେ। ଶ୍ରଦ୍ଧାର ସହିତ କରନ୍ତୁ, ଭଲ ପାଇବାର ସହିତ କରନ୍ତୁ, ଦେଖିବେ ବେଷ୍ଟ ରେଜଲ୍ଟ ଆପଣ ହିଁ ପାଇବେ, ବହୁତ ଜଲ୍ଦି ପାଇବେ, କାରଣ ସେ ଆଶୁତୋଷ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।